ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରର ଅଧିଷ୍ଠାତ୍ରୀ ଦେବୀ ମା ମହାମାୟୀଙ୍କ ବ୍ରତକଥା ଅଡିଓ କ୍ୟାସେଟ୍ ରିଲିଜ୍ ହୋଇଛି। ପବିତ୍ର ମକର ସଂକ୍ରାନ୍ତି ଅବସରରେ ଉନ୍ମୋଚିତ ହୋଇଛି ମା ମହାମାୟୀଙ୍କ ବ୍ରତ ଉପରେ ଆଧାରିତ ଅଡିଓ କ୍ୟାସେଟ୍। କବିସୂର୍ଯ୍ୟନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାସୁଦେବ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉନ୍ମୋଚନ କରି ଏହାକୁ ଉନ୍ମୋଚନ କରିଥିବା ବେଳେ ଗଞ୍ଜାମ ମାଟିରେ କଳା ସଂସ୍କୃତିକୁ ଆଗକୁ ନେବାରେ ପ୍ରୟାସ ଜାରି ରଖିଥିବା ଉଦ୍ୟତଙ୍କୁ ସାଧୁବାଦ ଦେଉଛନ୍ତି। ସେହିପରି ବାସ୍ତବିତ ତଥା ଈଶା ଓଡ଼ିଆର ସମ୍ପାଦକ ସନ୍ନ୍ୟାସୀ ମହାରଣା ଉପସ୍ଥିତ ରହି ଗଞ୍ଜାମ ମାଟିରେ ଭଗବତୀ ମା ମହାମାୟୀଙ୍କ ପ୍ରଚାର ପ୍ରସାର ପାଇଁ ଉଦ୍ୟମ କରିଥିବା ଯୁବଗୋଷ୍ଠୀଙ୍କୁ ସାଧୁବାଦ ଦେଇଥିଲେ। ସୂଚନାଯୋଗ୍ୟ ଯେ ଇ କିଙ୍ଗ ଓଡ଼ିଶା ଆନୁକୂଲ୍ୟରେ ବିଏସ୍ସି ମ୍ୟୁଜିକ୍ ଦ୍ୱାରା ସମାଜସେବୀ ସୁମନ୍ତ ଚର୍ଚ୍ଚିଙ୍କ ସହଯୋଗରେ ଏହି କ୍ୟାସେଟ୍ଟି ସମ୍ପାଦନ ହୋଇପାରିଛି। କ୍ୟାସେଟ୍ରେ କଣ୍ଠଦାନ କରିଛନ୍ତି କବିସୂର୍ଯ୍ୟନଗର ବ୍ଲକ ବାଉଁଶିଆ ଗ୍ରାମର ଲୋକନାଥ ମହାନ୍ତିଙ୍କ ଝିଅ ଲିପି ମହାନ୍ତି। କବିସୂର୍ଯ୍ୟନଗରରେ ନୁହେଁ, ସାରା ରାଜ୍ୟରେ ଏବଂ ରାଜ୍ୟ ବାହାରେ ମହାମାୟୀଙ୍କ ବ୍ରତ ବହୁଳ ପ୍ରଚାର ହେବା ପରେ ଏହି କ୍ୟାସେଟ୍ଟି ବେଶ୍ ଲୋକପ୍ରିୟ ହେବା ଆଶା ରଖିଛନ୍ତି କ୍ୟାସେଟ୍ ପ୍ରଯୋଜକ ସୁମନ୍ତ ଚର୍ଚ୍ଚି। ଏହି କାର୍ଯ୍ୟକ୍ରମକୁ ଶିକ୍ଷକ ଦିବାକର ଶତପଥୀ ସଂଯୋଜନା କରିଥିବା ବେଳେ ବରିଷ୍ଠ ନାଟ୍ୟକାର ତଥା ନିର୍ଦ୍ଦେଶକ ନବଘନ ପରିଡ଼ା, କ୍ଲାସିକାଲ ଶିକ୍ଷକ ନିଖିଲ କୁମାର ସାହୁ, ରାଇରଞ୍ଜନ ନନ୍ଦ, ଚ୍ୟାନେଲ ମୁଖ୍ୟ ଗଙ୍ଗାଧର ଦଳେଇ, ସଙ୍ଗୀତ ନିର୍ଦ୍ଦେଶନା ଅନୁଜ ସାହୁ, ରତ୍ନାକର ସିଂହଙ୍କ ସମେତ ବହୁ କଳାକାର ଓ ବିଜ୍ଞ ବ୍ୟକ୍ତି ଯୋଗ ଦେଇଥିଲେ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ ରିପୋର୍ଟ, ସକାଳ ଖବର।